ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ନାରାୟଣାୟ ନମୋ ନମଃ। ମନ୍ତ୍ରପ୍ରେମୀମାନଙ୍କର ଅନୁରୋଧ କ୍ରମେ ବ୍ରାହ୍ମଣମାନଙ୍କର ପଇତା କିପରି ତିଆରି ହେବ, ତିଆରି କରାଯିବ, ସେ କଥା ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଧୈର୍ଯ୍ୟ ସହିତ ଦେଖନ୍ତୁ। ବର୍ତ୍ତମାନ ଏଇଟା ଗୋଟିଏ ପଇତା, ଏଥିରେ ଦୁଇ କ୍ଷୟ ପଇତା ଅଛି। ଦୁଇ କ୍ଷୟ, ଦୁଇ ପଟ ପଇତା ଏଥିରେ ଅଛି। ଗୋଟିଏ ପଟ ପଇତାରେ ତିନି କ୍ଷୟ ଲେଖା ସୂତା ଅଛି। ଏ ପଇତାଟାକୁ ଏଇଭଳି ଭାବରେ ଖୋଲାଯିବ, ଏଇଭଳି ଭାବରେ ଖୋଲାଯିବ। ପ୍ରଥମେ ଦେଖନ୍ତୁ ଆପଣମାନେ, ଏଇଥିରେ ଦୁଇ ପଟ ପଇତା ଅଛି। ଏଇ ପଇତା ଗୋଟିକୁ ପଟ ପଟ କୁହାଯାଏ। ଏ ପଇତାଟାକୁ ବର୍ତ୍ତମାନ ଖୋଲି ଦିଆଯିବ। ଖୋଲି ଦିଆଯିବ। ପଇତାଟିକି ପିନ୍ଧିବା ପୂର୍ବରୁ ଆପଣ ପ୍ରଥମେ ନିଜ ଦେହରେ କଷି ନେବେ କେତେ ପର୍ଯ୍ୟନ୍ତ, କେଡ଼ିଟିଏ ପଇତା ତିଆରି କରିବେ। ଏଇ ପର୍ଯ୍ୟନ୍ତ ତିଆରି କରିବେ। ନାଭ ନାଭିରେ ନାଭି ପର୍ଯ୍ୟନ୍ତ ପଡ଼ି ଏଇଟା କଟିଦେଶ ପର୍ଯ୍ୟନ୍ତ ପଇତାଟି ପଡ଼ିବ। ତାଠୁ ଲମ୍ବା କିମ୍ବା ଛୋଟ ହେଲେ ସେଇଟା ପଇତା ନୁହଁ। ଏଭଳି ଭାବରେ କରି ତାକୁ ଦୁଇ ପଟକୁ ସମାନ କରିଦେବେ। ସମାନ କରିସାରିବା ପରେ ବର୍ତ୍ତମାନ ପଇତାଟାକୁ ମୁଁ ତିଆରି କରୁଛି, ଦେଖନ୍ତୁ। ପଇତାଟି ଏଇଭଳି ଭାବରେ ଗୁଡ଼ାଇ ସାରି ଭଳିଆ କରିଦେବେ। ତାପରେ ପଇତାଟି ଯୁଆଡ଼ୁ ଯାଇଛି, ଯୁଆଡ଼ୁ ଯୁଆଡ଼ୁ ଯାଇଛି, ସେଇଭଳି ଭାବରେ ତାକୁ ନେବେ ବାମରୁ ଡାହାଣ, ଡାହାଣକୁ। ମନ ଦେଇ ଦେଖୁଥାନ୍ତୁ। ଏଇଭଳି ଭାବରେ ଯୁଆଡ଼େ ଯୁଆଡ଼େ ପଇତାଟି ଯାଇଛି, ପଇତା ସେଇ ସେଇଆରେ ନେଇ ଆପଣ ଏଇଭଳି ଭାବରେ ତାକୁ ପଇତାଟାକୁ ତିଆରି କରିବେ। ପଇତାଟି ସମାନ ହେବାକୁ ବର୍ତ୍ତମାନ ଏଇଭଳି ଭାବରେ କଲେ ପଇତାଟି ଜାଣିବେ ଚାରିଆଡ଼େ ସମାନ ହେଇଗଲା। ସମାନ ହେଇଯିବା ପରେ ପଇତାଟିକି ଧରି ପ୍ରଥମ ଗଣ୍ଠିଟି ଖୋଲିଦେବେ। ପଇତାରେ ଦ୍ୱିତୀୟ ଗଣ୍ଠି ରହିବାର ରହିବନି। ପଇତାରେ ଦ୍ୱିତୀୟ ଗଣ୍ଠି ରହିଲେ ସେଇଟା ମାରା ହେଇଯିବ। ଏଟାର ପ୍ରଥମ ଯେଉଁ ପଟେ ଯେଉଁ ସୂତା ଯାଇଛି ଡାହାଣକୁ ନେବେ, ଗୋଟିଏ ବାମକୁ ନେବେ। ନେଇସାରିବା ପରେ ଦୁଇ ଦୁଇ ସୂତା ମୁଣ୍ଡକୁ ଧରି ପଇତାଟିକି ଟାଣିଦେବେ। ଏଇଟା ହେଲା ଗୋଟିଏ ପଇତା। ଏଇ ପଇତାଟି, ଏଇ ଗଣ୍ଠିକି ବ୍ରହ୍ମଗଣ୍ଠି କୁହାଯାଏ। ଅନ୍ୟ ପଇତାଟି ସେଇଭଳି, ଏଇ ପଇତାଟି ତିଆରି କରିକି କାନରେ ବାନ୍ଧିବେ। ଅନ୍ୟ ପଇତାଟି ସେଇଭଳି ଭାବରେ ତିଆରି କରିବେ। ଅନ୍ୟ ପଇତାଟି ତିଆରି କଲାବେଳେ ସେଇ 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 ସୂତ୍ର ଅନୁସରଣ କରିବେ। ବର୍ତ୍ତମାନ ପଇତା ଦୁଇ ଗୋଟି ତିଆରି ହେଇଗଲା, ଦୁଇ ଗୋଟି ତିଆରି ହେଇଗଲା। ତାପରେ ପଇତା ଦୁଇ ଗୋଟି ତିଆରି ହେଇଯିବ। ଯେଉଁ ବ୍ରାହ୍ମଣମାନେ ନିତ୍ୟ ନୈମିତ୍ତିକ କାର୍ଯ୍ୟ ଯଥା ଧ୍ୟାନ, ତର୍ପଣ, ସନ୍ଧ୍ୟା, ଗାୟତ୍ରୀ ତର୍ପଣ କରୁଛନ୍ତି, ବସୁଦେବ କରୁଛନ୍ତି, ସେମାନେ ତିନି କ୍ଷୟ ପଇତା ପିନ୍ଧିବା, ତିନି ପଟ ପଇତା ପିନ୍ଧିବା ଉଚିତ। ପିନ୍ଧିଲେ ଆପଣଙ୍କ ପାଖରେ ଯେଉଁ ଉତ୍ତରୀୟ ଥିବ, କାନ୍ଧରେ ଉତ୍ତରୀୟ ପକାଇକି ପ୍ରତି ପୂଜା କରାଯାଏ। କାନ୍ଧରେ ଉତ୍ତରୀୟ ନଥିଲେ ପୂଜା ମାରା ହେଇଯାଏ। ତେଣୁ କାନ୍ଧରେ ଉତ୍ତରୀୟ ସଦାବେଳେ ରହିବା ପାଇଁ ବର୍ତ୍ତମାନ କ'ଣ କରନ୍ତି ନା ତିନି କ୍ଷୟ ପଇତା ପିନ୍ଧନ୍ତି। ତିନି କ୍ଷୟ ପଇତା ପିନ୍ଧିଲେ ଆପଣମାନେ ତିନି ପଟ ପଇତା ପିନ୍ଧିଲେ, ଆପଣମାନେ ତିନି ପଟ ପଇତା ପିନ୍ଧିଲେ ଉତ୍ତରୀୟ ଖସିଗଲେ ତା'ର ଆଉ କୌଣସି ପ୍ରକାର ପୂଜା ମାରା ହେବ ନାହିଁ। ହେଲେ ଅନ୍ୟ ସମସ୍ତେ ପ୍ରାୟ ଦୁଇ ଖିଅ ଦୁଇ ପଟ ପଇତା ପିନ୍ଧନ୍ତି। ଗୋଟିଏ ପଇତାରେ, ଗୋଟିଏ ପଇତାରେ ତିନି ପଟ ତିନି ଖିଅ, ଗୋଟିଏ ପଇତାରେ ତିନି ଖିଅ ଏବଂ ଦ୍ୱିତୀୟ ପଇତାରେ ପଇତାଟିର ପଟରେ ତିନି ଖିଅ, ଏମିତି ଦୁଇ ପଟ ପଇତା ସମସ୍ତ ବ୍ରାହ୍ମଣମାନେ ପିନ୍ଧିବାର ବିଧେୟ ଅଛି। ଆଜି ଆପଣମାନଙ୍କୁ ପଇତା ତିଆରି କରିବା ବିଷୟରେ ମୁଁ ଜଣାଇଲି। ଆସନ୍ତାକାଲି ଆପଣଙ୍କୁ ପଇତା ମନ୍ତ୍ର ପଢ଼ି ଶୁଣାଇବି, ଆପଣମାନେ ଶୁଣିବେ। ଏତିକି କହି ବିଦାୟ ନେଉଛି। ଜୟ ଜଗନ୍ନାଥ।